କିନ୍ତୁ ଆଶା ନଥିଲା ଏଭଳିଆ ବ୍ୟାଗରେ ଲକ୍ଷେ ଟଙ୍କା ଥିବ। କିଏ ଏବେ ବଙ୍ଗାଳୀ କାସ ଖାଲବେ ଲୋକ ବଢ଼ିଯାଇଛି କି ବାଇକ୍ରୁ ଖସି ପଡ଼ିଥିଲା। 8:50 ରୁ 9:00 ଭିତରେ ବାଇକ୍ରୁ ନେଇକି ଯାଉଥିଲି, ଖସି ପଡ଼ିଥିଲା। ଯେହେତୁ ବାଇକ୍ରୁ 100 ମିଟର ଦୂର ଯିବା ପରେ ଦେଖିଲି ବ୍ୟାଗ୍ ନାହିଁ। ତାପରେ ପୁଣି ଫେରିକି ଆସିଲା ପରେ ଦେଖିଲା ବେଳକୁ କିଛି ବ୍ୟାଗ୍ ବି ପଡ଼ିନି, କିଛି ପଡ଼ିନି। ସେଠୁ ପୁଣି ଆସିକି ଥାନାରେ ଅଭିଯୋଗ କଲି, ସାର୍ ଏଠୁ ଲେଖିଲି ଏଫଆଇଆର। ସାର୍ ବି ତାଙ୍କର ଜଣେ ଷ୍ଟାଫ୍ଙ୍କୁ ପଠାଇଲେ ଭେରିଫିକେସନ୍ରେ ଗଲୁ, କ୍ୟାମେରା ଚେକ୍ କରିକି ଆସିଲା ପରେ ସାର୍ ଏଠୁ ତାଙ୍କୁ ଏଠୁ ଫୋନ୍ କଲି ସେ ଭାଇଙ୍କି। ସେ ଭାଇ ଏଠୁ ଆସି 5 ମିନିଟ୍ ଭିତରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆସି ପଇସା ଏଠୁ ଦେଖେ, ସାର୍ କହିଲେ ପଇସା ଠିକ୍ ଅଛି। ମୁଁ କହିଲି ଆଜ୍ଞା ଠିକ୍ ଅଛି। ପଇସା ସାର୍ ଏଠୁ ଇଏ କରିକି ହ୍ୟାଣ୍ଡ ଓଭର ଦେଇକି ସେଠୁ ମୋତେ ଦେଲେ। ଏଠୁ ରାସ୍ତାରେ ପଡ଼ିଥିଲା 100,000 ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଥିଲେ ଜଣେ ଅଟୋ ଚାଳକ। ପାଇବା ପରେ ଯାହାର ସେ ଟଙ୍କା ତାକୁ ଆସି ଫେରାଇଛନ୍ତି। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଯେ ବର୍ତ୍ତମାନ ଯେଉଁ ଭାଇ ଅଟନ୍ତି ଯେ ଅଟୋ ଚାଳକ, ଆଲୋଚନା କରିବା ଭାଇ ଟିକେ ନାଁଟା କୁହନ୍ତୁ। ବଡ଼ କଥା ହେଉଛି ଯେଉଁ ଭାଇଙ୍କର 100,000 ଟଙ୍କା ହଜିଥିଲା ତାକୁ ଆପଣ ଫେରାଇ ଦେଇଛନ୍ତି। ମୋର ନାଁ ବାବୁଲା ମାଝି। ଭାଇ କେତେବେଳେ ଘଟଣା, କେମିତି ପଇସା ପାଇଲେ? 8:00 ଭିତରେ, 9:00 ମୁଁ ଗାଡ଼ି ବାହାରିକି ଆସିଲି ଚଲେଇବାକୁ। ମୋ କଷ୍ଟମର୍ ବସିକି ଆସିଲି ଶ୍ରୀବିହାର। ମୁଁ ଦେଖିଲି ରାସ୍ତା ମଝିରେ ପଡ଼ିଛି, ସମସ୍ତେ ଅନୁଛନ୍ତି, କେହି କାହାର ନାହିଁ। ଲୋକ ଆସିଲେ ମୋର ଉଠେଇଲି, କେହି ବି କହିଲେନି। ଯଦି କି କହିଥାନ୍ତି ମୁଁ ନେଇଥାନ୍ତି, ବ୍ୟାଗ୍ଟା ଦେଇଥାନ୍ତି ମୁଁ ଘେରିକି। ଏତିକି ମାନେ ସିଏ ବି ନେଇଥାନ୍ତି, ଦେଖିନଥିଲି ପଇସା ପତ୍ର କିଛି ଦେଖିନଥିଲି ଘେରିକି। ଆଉ କେହି କହିଲେନି, ମୁଁ ଅଟୋଟା ପଛେଇଦେଲି, କଷ୍ଟମର୍ ପଛପଟେ ପକେଇଦେଲି। ତା'ପରେ ଦେଖିକି କଷ୍ଟମର୍ ଓହ୍ଲେଇ ଦେଖିଲା ପରେ ପଇସା ଅଛି। ତା'ପରେ ପଇସା ନେଇଗଲି ଥାନା ଆସି। ଆପଣ ଯେତେବେଳେ ବ୍ୟାଗ୍ଟି ପାଇଲେ ପ୍ରଥମେ ଭାବିଥିଲେ କ'ଣ ପୁରୁଣା ଲୁଗା ଅଛି? ପୁରୁଣା ଲୁଗା ଏଇଭଳିଆ ବ୍ୟାଗ୍ ତ ସେଥିରେ କାହା ବ୍ୟାଗ୍ ପଡ଼ିଯାଇଛି କାହାର ଘେରିକି। କିନ୍ତୁ ଆଶା ନଥିଲା ଏଇଭଳିଆ ବ୍ୟାଗ୍ରେ 100,000 ଟଙ୍କା ଥିବ। କିଏ ସେଥିରେ କିଏ ଏବେ ବଙ୍ଗାଳୀ କାସ୍ ଖାଲବେ ଲୋକ ପଡ଼ିଯାଇଛି ଘେରି। ତା'ପରେ କଷ୍ଟମର୍ ଛାଡ଼ିକି ଦେଖିଲା ପରେ ପଇସା ସେଥିରେ ଅଛି। ତା'ର ସାହି ଆସିକି ଏଇପାଇଁ କରିଥିଲି, ମୁଁ ଥାନା ଆସିକି ଡାକିଲେ ଆନଭର ଦେଇଦେଲି, ସେ ଆନଭର ନେଇଗଲି ପଇସା। ଭାଇ ଏଇ ଯେଉଁ ଟଙ୍କା ଅନେକ ସମୟରେ ପାଇଲା ପରେ ଲୋକ ଫେରାନ୍ତିନି, କିନ୍ତୁ ଆପଣ ଗୋଟେ ମହାନତା ଦେଖିଛନ୍ତି ରାଜଧାନୀ ଭଳି ଜାଗାରେ। ସେଇଟା ତ ଠିକ୍ ମାନେ ଘେରି, କିନ୍ତୁ ସବୁ ଅଟୋବାଲା ତ ସମାନ ନୁହଁ ନା ଘେରି। କିନ୍ତୁ ଅଟୋବାଲା ଆମ ଅଟୋ ମହାସଂଘ ବହୁତ ଇଏ ଘେରି, ଯିଏ ଯାକ ମହାନ ଦେଖୁଛି। ଆଉ ଇନକମ୍ ସେତିକି ସୁଖରେ ଅଛନ୍ତି? ହଁ ମୁଁ ବହୁତ ସୁଖରେ ଅଛି। ଭାଇଙ୍କୁ ଫେରାଇଲେ ଭାଇ କ'ଣ କହିଲେ? ଧନ୍ୟବାଦ ଦେଲେ ଘେରି। ତା'ପରେ ଆମର ଏପଟେ ଗାଁ, ଆମ ଗାଁ ପଟେ ଲୋକ ଇଏ ଆମ ଚିହ୍ନା ବନ୍ଧୁବାନ୍ଧବ ଚିହ୍ନା ମୂର୍ତ୍ତି ହେଇଗଲା। ହଁ ମାନେ ଟଙ୍କା ଫେର ଫେର ଗୋଟେ ପରିଚିତ ହେଇଗଲା ସମ୍ପର୍କ ବନ୍ଧୁବାନ୍ଧବ ଆମ ଆଉ। ଯେ ଇଏ ହେଉଛନ୍ତି ବାବୁଲା ମାଝି, ଯେ ଅଟୋ ଚାଳକ ଯାହାଙ୍କ ଟଙ୍କା ହଜିଲା। ଭାଇ କେତେବେଳେ ଆପଣଙ୍କ ଟଙ୍କା ହଜିଲା ଏବଂ 100,000 ଟଙ୍କା ଆପଣ ନେଇକି ଯାଉଥିଲେ, କେମିତି ଖସି ପଡ଼ିଲା ରାସ୍ତାରେ? ବାଇକ୍ରୁ ଖସି ପଡ଼ିଥିଲା ଆଜ୍ଞା, ବାଇକ୍ରୁ ଖସି ପଡ଼ିଥିଲା। 8:50 ରୁ 9:00 ଭିତରେ ବାଇକ୍ରୁ ନେଇକି ଯାଉଥିଲି, ଖସି ପଡ଼ିଥିଲା। ଯେହେତୁ ବାଇକ୍ରୁ 100 ମିଟର ଦୂର ଯିବା ପରେ ଦେଖିଲି ବ୍ୟାଗ୍ ନାହିଁ। ତା'ପରେ ପୁଣି ଫେରିକି ଆସିଲା ପରେ ଦେଖିଲା ବେଳକୁ କିଛି ବ୍ୟାଗ୍ ବି ପଡ଼ିନି, କିଛି ପଡ଼ିନି। ସେଠୁ ପୁଣି ଆସିକି ଥାନାରେ ଅଭିଯୋଗ କଲି, ସାର୍ ଏଠୁ ଲେଖିଲି ଏଫଆଇଆର। ସାର୍ ବି ତାଙ୍କର ଜଣେ ଷ୍ଟାଫ୍ଙ୍କୁ ପଠାଇଲେ ଭେରିଫିକେସନ୍ରେ ଗଲୁ, କ୍ୟାମେରା ଚେକ୍ କରିକି ଆସିଲା ପରେ ସାର୍ ଏଠୁ ତାଙ୍କୁ ଏଠୁ ଫୋନ୍ କଲି ସେ ଭାଇଙ୍କି। ସେ ଭାଇ ଏଠୁ ଆସି 5 ମିନିଟ୍ ଭିତରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆସି ପଇସା ଏଠୁ ଦେଖେ, ସାର୍ କହିଲେ ପଇସା ଠିକ୍ ଅଛି। ମୁଁ କହିଲି ଆଜ୍ଞା ଠିକ୍ ଅଛି। ପଇସା ସାର୍ ଏଠୁ ଇଏ କରିକି ହ୍ୟାଣ୍ଡ ଓଭର ଦେଇକି ସେଠୁ ମୋତେ ଦେଲେ। ଏଠୁ ଆଜ୍ଞା ଆଶା ଥିଲା ସେ ଟଙ୍କା ନା ଆଜ୍ଞା, ମୁଁ ସେ ଆଶା ବି ପୁରା ତୁଟେଇ ଦେଇଥିଲି ଯେ ନାଇଁ ଆଉ ପଇସା ମିଳିବନି ବୋଲି। ଭାଇଙ୍କର ଆସିବ ମୋ ଇଏ ଭାଇ, ସେ 100,000 ଟଙ୍କା ନେଇକି ଯାଉଥିଲେ, କେଉଁଠୁ ଆଣୁଥିଲେ ଏବଂ କ'ଣ କାମ ଲାଗିଥାନ୍ତି? କାହିଁକିନା 100,000 ଟଙ୍କା ମାନେ କ'ଣ ଇମ୍ପୋର୍ଟାଣ୍ଟ କାମ ଥିବ? ଭଉଣୀଠୁ ଆଣିକି ଆସୁଥିଲି ଘର ଛାତ ପକେଇବା ପାଇଁ, ଆଉ ଏମିତି ଆଣିକି ଆସୁଥିଲି ସେଥିପାଇଁ ସେ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଣିକି ପଇସା ଫେରାଇଥିବାରୁ। ଗୋଟେ କଥା ହେଉଛି, ଆପଣ 100,000 ଟଙ୍କା ନେଉଛନ୍ତି, ସାଧାରଣ ବ୍ୟାଗ୍ରେ କେମିତି ନେଉଥିଲେ? ଯଦି ଭାଇ ଉଠେଇ ନଥାନ୍ତେ ଆଉ କିଏ ଉଠେଇଥାନ୍ତେ, କେଉଁ ଟଙ୍କା ଫେରିପାରିଥାନ୍ତେ? ନାଇଁ ତ ଆଜ୍ଞା, ସେଥିପାଇଁ ତ ମୋର ପୁରା ଆଶା ପୁରା ତୁଟେଇ ଦେଇଥିଲି। ମୁଁ ତ ଜାଣିଥିଲି ସେ ବ୍ୟାଗ୍ ତ ଯେହେତୁ ନାହିଁ, ଯେହେତୁ ମୁଁ କହିଲି ଯିଏ ବହୁତ କଷ୍ଟ ହେବେ କି ଇଏ କରିବା ପରେ, ସାର୍ ଏଠୁ ବହୁତ ମୋ ପାଇଁ କଷ୍ଟ କରିଛନ୍ତି। ସକାଳୁ ସକାଳୁ ସେ ଆମର ଷ୍ଟାଫ୍ଙ୍କୁ ପଠାଇଛନ୍ତି ଯାଇକି ନେଇକି ଆସିବେ ଇଏ କରି ଭଲ ମନ୍ଦ କରି। ତା'ପରେ ସେ ଭାଇଙ୍କୁ ଫୋନ୍ କଲା ପରେ ସେ ଭାଇ ଆସି ପହଞ୍ଚୁଛନ୍ତି 15 ମିନିଟ୍ ଭିତରେ। ପହଞ୍ଚିଲା ପରେ ଏଠୁ ପଇସା ମୋତେ ଭାଇକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପରିବାର ଲୋକ ତ ଏଥିରେ ପୁରା ଟେନସନ୍ ହେଇଯାଇଛି ଆଜ୍ଞା, ବହୁତ ଟେନସନ୍ ମାନେ କିଛି ବି ଭାବୁଥିଲି କହିବିନି ବୋଲି। ତା'ପରେ ଏଠୁ ବାଧ୍ୟ କରି ମୁଁ କହିଲି ନାଇଁ କହିଦେବି ବୋଲି। କାଲି ଛାତ କେବେ ପଡ଼ିବ? ରବିବାର ପଡ଼ିବ ଆଜ୍ଞା, ନା କାଲି ନୁହଁ, ସେ ନେକ୍ସଟ ସନ୍ଡେରେ ଆଜ୍ଞା। ଯେଉଁ ଟଙ୍କା ଯାଇଥିଲା ଛାତ ତ ପଡ଼ିପାରିନଥାନ୍ତା ଆଜ୍ଞା, ସେଇଟା କ'ଣ କରିପାରିଥାନ୍ତି? ମୋ ନାଁ ବାବୁଲା ମାଝି, ମୁଁ ଅଟୋ ଚାଲେ ଭୁବନେଶ୍ୱର 8:10 ଭୁବନେଶ୍ୱର ଅଟୋ ଚାଲେ। ନା ନାଇଁ, ମୁଁ ରାସ୍ତା ମଝିରେ ବଟିଆ ତଳ 50 ମିଟର ଦୂର ରାସ୍ତା ମଝିରେ ପଡ଼ିଥିଲା ବ୍ୟାଗ୍ଟା। ମୁଁ କଷ୍ଟମର୍ ନେଇକି ଶ୍ରୀବିହାର ଯାଉଥିଲି, ଶ୍ରୀବିହାର ଦେଖିଲି କଷ୍ଟମର୍ ସାରିଲା ପରେ ପଇସା ଥିଲା, ଆଉ କିଛି ପୁରୁଣା କପଡ଼ା ଥିଲା।
ତାପରେ ମୋ ଅଟୋ କଷ୍ଟମର ଦେଲାପରେ ଥାନା ଆସିକି ସେ ଥାନା ସେ ଫୋନ୍ କଲେ ମହାନଗର ଦେଲେ, ସେ ଭାଇକି ଡାକିଲେ ଥାନା ସାରେ ଏସ୍ଆଇ ସାରେ ମହାନଗର ଦେଲେ, ସେ ଦେଖିଲେ ପଇସା ଠିକ୍ ଅଛି, ଲକ୍ଷେ ଟଙ୍କା। ନାଇଁ ରାସ୍ତା ମଧ୍ୟରେ ବ୍ୟାଗ୍ଟା ପଡ଼ିଛି, ମୁଁ ଆଉ ଗଲି, ମୁଁ କାର୍ ପଡ଼ିଛି କ'ଣ କରିଛି ସବୁ ଦେଖିଲି, ବାଇକ୍ବାଲା ସବୁ ଅନେଇଛନ୍ତି, କିଛି କହୁନାହାନ୍ତି। ତାପରେ କେହି କହିଲେନି, ମୁଁ ବି ଉଠେଇକି ପକେଇଦେଲି, ଅଷ୍ଟମର ଥିଲେ, ମୁଁ ପଛଳି ପକେଇଦେଲି ବ୍ୟାଗ୍ଟା, ଅଷ୍ଟମ ଥିଲେ। ତାପରେ ଥାନାକୁ ନାହିଁ, ମୁଁ ଅଟୋ ତଳିଲା ପରେ ତାପରେ ଥାନାକୁ ମୁଁ ଆସିଲି। ସିଏ ଭାଇ ଚେକ୍ କରିଥିଲି କ୍ୟାମେରା ଅଟୋ, ସିଏ ତାଙ୍କର ଫୋନ୍ କରିଥିଲି ନେଇକରି, ଟ୍ରାଫିକ୍ଟା ନା ଟ୍ରାଫିକ୍ ଏଇଟା ଲକ୍ଷେ ଟଙ୍କା ଭାଇ ପାଇଲେ ଲୋକ ଫେରନ୍ତିନି, କିନ୍ତୁ ଆପଣ ହଠାତ୍ ସମାନ ସମାନ ନ କରିବି, ମୁଁ ତ ହେଇକରି କାହିଁକି ଏତେ ହନ୍ଦା ବସି ବସିକରି କ'ଣ କରିବି, କାହାର କେଉଁ ଅବସ୍ଥା ସେ କରି। ତାପରେ କେହି ମୁଁ ଦେଖିଲି କାହିଁକି ଅନେଇଛି, କିନ୍ତୁ ମାଗିଥାନ୍ତା କହିଥାନ୍ତା ମୋର ବୋଲି, ସେ ବି ନେଇଥାନ୍ତା ବ୍ୟାଗ୍ଟା ନେଇଥାନ୍ତା, ସବୁ ବାଗିଲା ତାଙ୍କଠି କି ଓହ୍ଲେଇକି କି ଆଉଥିଲେ କରିକି, ମୁଁ ଠିକ୍ ପକେଇଥିଲି। ଆଠଟା ପଚାଶରୁ ନଅଟା ଭିତରେ ବାଇକ୍ରେ ଟଙ୍ଗେଇକି ଆସୁଥିଲି ଭଉଣୀ ପାଖରୁ, ଘର ଛାତ ପକେଇବା ପାଇଁ, ଘର ଛାତ ପକେଇବା ପାଇଁ ଭଉଣୀଠୁ ନେଇକି ଆସୁଥିଲି। ସେଥିଲାଗି ମୁଁ ଦେଖିଲି ପଟିଆ ଟ୍ରାଫିକ୍ରୁ 100 ମିଟର ଦୂରରେ ଯିବା ପରେ ଦେଖିଲି ମୋ ବ୍ୟାଗ୍ ନାହିଁ, ପୁଣି ରିଟର୍ନ କରିକି ଆସିଲା ପରେ ଦେଖିଲି ପାଇଲିନି। ତାପରେ ସେଠୁ ଆସିଲି ଥାନାକୁ, ଥାନାରେ ଆସିକି ଏଫ୍ଆଇଆର୍ କଲି, ଏମିତି ଏମିତି ମୋର ଅସୁବିଧା ହେଇଛି ଆଉ ଭଲ ମନ୍ଦ କରିଛି। ତାପରେ ସାର୍ ଏଠୁ ଭେରିଫିକେସନ୍ କଲେ, କହିଲେ ଠିକ୍ ଅଛି ଟିକେ ୱେଟ୍ କର। ତାପରେ ସାର୍ ତାଙ୍କର ଜଣେ ଷ୍ଟାଫ୍ ପଠେଇଲେ କ୍ୟାମେରା ଚେକ୍ କରିବା ପାଇଁ, କ୍ୟାମେରା ଚେକ୍ କରିବା ପରେ ଅଟୋ ନମ୍ବର ପାଇଲେ, ଅଟୋ ନମ୍ବର ପରେ ତାଙ୍କର ଫୋନ୍ ନମ୍ବର ବି ମିଳିଲା, ତାଙ୍କୁ ଫୋନ୍ କରି ସାର୍ ତାଙ୍କୁ ଡାକିଲେ, ସେ ଭାଇଙ୍କି ମୋର ବହୁତ ବହୁତ ଧନ୍ୟବାଦ ପଇସା ଆଣିକି ଫେରାଇଥିବାରୁ। ସାର୍ ଛାତ ପକେଇବା ପାଇଁ ନେଇକି ଯାଉଥିଲି ଭଉଣୀ ପାଖରୁ, ଖସିଲା ଗାଡ଼ିରୁ ବାଇକ୍ ଉପରେ ଖସି ପଡ଼ିଛି ଆଜ୍ଞା, ଆଜ୍ଞା ସେଇଟା ତ ଭୁଲ ହେଇଯାଇଛି ମୋର, ନା ମୁଁ ଆଶା ପୁରା ନଥିଲା ଆଜ୍ଞା। ରବିବାର ଦିନ ଆଜ୍ଞା ଆଜ୍ଞା, ନା ଘର ଜଣେଇଛି କିନ୍ତୁ ଘର ଲୋକ ପୁରା ଇଏ କରିଦେ ଘରୁ ଆଜ୍ଞା। ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସେ ଭାଇ ମୋତେ ଆଣିକି ପଇସା ଫେରିଥିବାରୁ। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଦୁଇ ଜଣ ଉଠୁ, ଯିଏ ଟଙ୍କା ଫେରି ପାଇଛନ୍ତି ସିଏ ଏବଂ ଯିଏ ଟଙ୍କା ଦେଇଛନ୍ତି ଫେରାଇଛନ୍ତି ଅଟୋ ଚାଳକଠୁ। ପୁରା ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟଣା ଆସିଛି, ଏବଂ ଲକ୍ଷେ ଟଙ୍କା ପାଇବା ପରେ ସିଧାସଳଖ ଥାନାକୁ ଆସିଛନ୍ତି ଏବଂ ଲକ୍ଷେ ଟଙ୍କା ଫେରାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜନାସି ଦେବାଶିଷ ଦାସଙ୍କ ସହ ଜ୍ୟୋତି ବୃହସ୍ପତି, ପ୍ରତିଦିନ ଟିଭି।